এই ଭାରତବର୍ଷ ଜମ୍ବୁଦ୍ୱୀପର ଏକ ଅଂଶ ଖଣ୍ଡ, ତାକୁ ଭାଗ କହନ୍ତି, ଖଣ୍ଡ କହନ୍ତି। ଏବଂ ଏହି ଜମ୍ବୁଦ୍ୱୀପରେ ଏହି ଆମର ଦୀପୋତ୍ସବ ପାଳନ କରାଯାଏ। ଏବଂ ଏହି ଦୀପୋତ୍ସବ ପାଳନ କରିବା ପାଇଁ ଆମ ଭାରତବର୍ଷରେ ବେଦ କାଳରୁ ଚାଲି ଆସୁଛି। ଆମର ମୁନି ଋଷିମାନେ ମଣିଷ ଜୀବନର ପ୍ରତ୍ୟେକ ଅଧ୍ୟାୟକୁ ଲେଖିଛନ୍ତି। ପ୍ରତ୍ୟେକ ମଣିଷର ଜୀବନଯାପନ, ତାଙ୍କର ପ୍ରଣାଳୀ ଏବଂ ଉପଯୁକ୍ତ ସମୟରେ ତାର ପୂଜାବିଧିର ବର୍ଣ୍ଣନା କରାଯାଇଛି। ଚାରି ବେଦରେ ଏହାର ସବୁ କେମିତି ଆରୋଗ୍ୟ ହେବେ, କେମିତି ପୂଜାବିଧି କରିବେ, କେମିତି ଭଗବାନଙ୍କୁ ଦର୍ଶନ କରିବେ, ଏସବୁ ବିଷୟରେ ଲେଖା ହେଇଛି। ଋଗ୍, ଯଜୁର୍, ସାମ, ଅଥର୍ବ ବେଦ। ଏହି ସମୟରେ ଏହାକୁ ସତ୍ୟଯୁଗ କୁହାଯାଏ। ସତ୍ୟଯୁଗରେ ଶଙ୍ଖାସୁର ନାମକ ଏକ ଅସୁର ଏ ବେଦ ଚୋରି କରିଥିଲା। ବିଷ୍ଣୁ ତାକୁ ଉଦ୍ଧାର କରିଥିଲେ। ଯେଉଁଦିନ ଉଦ୍ଧାର କରିଥିଲେ ସେହିଦିନ ଏହି ଭାରତ ଭୂମିରେ ଏହି ଭାରତ ଖଣ୍ଡରେ ଏହି ଜମ୍ବୁଦ୍ୱୀପରେ ଦୀପୋତ୍ସବ ପାଳନ କରାଯାଇଥିଲା। ତାପରେ ଆସିଲା ତ୍ରେତା ଯୁଗ। ଆଉ ସତ୍ୟ ଯୁଗରେ ଆମର ଚାରି କଥା ହେଉଥିଲା। ସେ ସମୟରେ ନରମେଧ ଯଜ୍ଞ, ସତ୍ୟ, ଧର୍ମ ଏବଂ ଦାନ ବଳବତ୍ତର ଥିଲା। କିନ୍ତୁ ତ୍ରେତା ଯୁଗରେ ଆମର ଅଶ୍ୱମେଧ ଯଜ୍ଞ ଆରମ୍ଭ କଲେ ଏବଂ ସତ୍ୟ ଏବଂ ଧର୍ମ ବଳବତ୍ତର ରହିଲା। ଏ ତ୍ରେତା ଯୁଗରେ ରାମଚନ୍ଦ୍ର, ଅଯୋଧ୍ୟାର ଦଶରଥଙ୍କର ପୁତ୍ର ରାମଚନ୍ଦ୍ର ଲଙ୍କା ବିଜୟ କରିଥିଲେ। ସେହି ସମୟରେ ଅସୁର ଥିଲା ରାବଣ, 3 ଏକର ବିଶିଷ୍ଟ। ଆଉ ଏହି ରାବଣକୁ ଧ୍ୱଂସ କରି ତାଙ୍କର ପତ୍ନୀକୁ ହରଣ କରିଥିବାରୁ, ଚୋରି କରି ନେଇଥିବାରୁ ତାକୁ ଉଦ୍ଧାର କରି ଆଣିଥିଲେ। ସେହିଦିନ ସାରା ଭାରତବର୍ଷରେ ଆମର ଦୀପୋତ୍ସବ ପାଳନ କରାଯାଇଥିଲା। ତାପରେ ଆମର କଂସ, 2 ଏକର ବିଶିଷ୍ଟ ରାକ୍ଷସ, ଏଇଟା ହେଉଛି ଦ୍ୱାପର ଯୁଗ। ଆଉ ଏହି ଯୁଗରେ ଶ୍ରୀକୃଷ୍ଣ ବାଳକ ଅବସ୍ଥାରେ ଯେତେବେଳେ ପିଲା ଥିଲେ ସେହି ସମୟରେ ତାଙ୍କୁ ନିଧନ କରିଥିଲେ। ସେହିଦିନ ମଧ୍ୟ ଦୀପୋତ୍ସବ ହୋଇଥିଲା। ଆଉ ଆଜି ଆମେ ଏହି କଲିଯୁଗରେ ସବୁ ଜନତା, ସବୁ ଲୋକମାନେ ତାଙ୍କୁ ସ୍ମରଣ ରଖିବା ପାଇଁ ଏ ଉତ୍ସବ ପାଳନ କରୁଅଛୁ। ସେଥିପାଇଁ ଅଯୋଧ୍ୟାରେ ବହୁତ ସୁନ୍ଦର ଭାବରେ ଲକ୍ଷାଧିକ ଦୀପୋତ୍ସବ କରିକିରି ପୃଥିବୀରେ ଗିନିଜ୍ ବୁକ୍ରେ ରେକର୍ଡ଼ ସ୍ଥାପନ କରିଛନ୍ତି। ଏବେ ଅନ୍ୟ ମନ୍ଦିରମାନଙ୍କରେ, ସବୁ ଦେବାଦେବୀ ମନ୍ଦିରରେ ବର୍ତ୍ତମାନ ଦୀପୋତ୍ସବ ପାଳନ କରାଯାଉଛି। ଏହା ଏକ ପ୍ରକାର ବିଜୟ ଉତ୍ସବ ଏବଂ ଏହି ଉତ୍ସବ ଭାରତବର୍ଷରେ ପାଳନ କରାଯାଏ। ଏବଂ ଏହି ଉତ୍ସବର ବହୁତ ଗୁଣ ଅଛି। ଏଥିରେ ଆମର ଆସୁରୀ ଶକ୍ତିର ଦମନ ହୁଏ ଏବଂ ସନ୍ଥ ଶକ୍ତି ପାଳନ ହୁଏ ଏବଂ ଦେବଶକ୍ତିର ଉତ୍ଥାନ ହୁଏ। ସେଥିପାଇଁ ଏହି ଦିବସ ପାଳନ କରାଯାଏ। ଆମର ଏହି ଦିବସରେ ପାଳନ କରିବା ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ଜ୍ୟୋତିମୟ ଆଲୋକରେ ସମସ୍ତଙ୍କର ଗତି ହେଉ, ଅନ୍ଧାର ଭିତରେ ଗତି ନ ହେଉ। ଆଜି ହେଉଛି ଅମାବାସ୍ୟା, ଅନ୍ଧାର ରାତି, ଏହି ଭିତରେ କେମିତି ଆଲୋକ ପ୍ରବାହିତ ହେଉ ଏବଂ ଜଗତ ଉଦ୍ଧାର ହେଉ ଏବଂ ଜଗତ ଲୋକ ସୁଖୀରେ ରହନ୍ତୁ। ଏହା ହେଉଛି ଏକ ଲକ୍ଷ୍ମୀଙ୍କର ଦିବସ। ଏହି ଦିନ ଧନଧାନ୍ୟ ପରିପୂର୍ଣ୍ଣ ଭାରତ ଭୂମିରେ ଚତୁର୍ଦିଗରେ ଶସ୍ୟ ଶ୍ୟାମଳା ପୂରି ଉଠେ। ଏଣୁ ସବୁ ଚାଷୀ କୂଳ ଏବଂ ସୈନ୍ୟ
आमर जो चारि वर्ग अछंती माने चारि वर्गंकर समस्तंकर कुशल हुए। चारि वर्ग कहले होची क्षत्रिय वैश्य तापर ब्राह्मण शूद्र ये जो चारि प्रकार आमर श्रीकृष्ण स्थापन करिसंती। एटा सब आम शरीर भितर अच्छी। शरीर रे मुंड होची ब्राह्मण जे ब्रह्मत्व ज्ञान करे। आमर हाथ होची क्षत्रिय आमर कंठरू आमर पेट जो अच्छी तल अंश पर्यंतटा होची वैश्य एवं गोजे ये तीन जाति को चलाए ताहाकु शूद्र कहते। गोड़ तीन है समान चारि है समान समस्ते पूज्य अटंती कहीं छोट नुहति कहीं बड़ नुहति समस्ते समान अटंती। समस्त को मन पकड़ा यही उत्सव विशेष करके पालन करा जाए। आज लंका विजय करिथिबारो अयोध्या वर्तमान रामचंद्रंकर जोटा राजधानी थिला जोठी से पहुँची से दिन यही विजय दशम पालन कराइथिला। एवं भारत वर्ष रे गोटे प्रकार नवार्ण जोटा आम नुआ अन्न भक्षण करूँ। आमर अनेक प्रदेशर लोक मैंने आज दिन में नवार्ण भक्षण करती। यही दिन में निजर पूर्वपुरुष मान स्मरण करथांती। एवं यही दिन अति पुण्य दिन होइथिबारु भारत वर्षर प्रत्येक घर में आलोकोत्सव होगा उचित। आलोक होउछि सत्यर विजय, अंधार होउछि असत्यर ध्वंसकारी। एणु आमे अंधार आलोक केमती करवा से ज्योतिर्गमय बोली कह जाए। ब्रह्मस्व ज्योतिर्गमय ताहले आमे केमती अंधार आलोक जीवा। आज भारत वर्ष आमर वर्तमान सबु दिगरे आगे। आज आम देश वर्तमान सबु देश में धन धान्य परिपूर्ण सबु क्षेत्र में सामरिक क्षेत्र में एवं जहाँ जहाँ शिल्प क्षेत्र अच्छी सबु क्षेत्र में विजय लाभ करिछि। तेणु यही उत्सव को आमर प्रत्येक भारतीय नागरिक पालन करने उचित। यह एक धार्मिक उत्सव हेले मध्य यह एक सामाजिक उत्सव एवं समाजर समस्त विजय हो। समस्त सुखी रहंतु, सर्वे सुंदर भाव जीवन यापन करंतु। तेणु गोटे श्लोक अच्छी सर्वे भवन्तु सुखिनः सर्वे सन्तु निरामया सर्वे भद्राणि पश्यन्तु माँ कश्चित् दुख भाग भवेत्। यहाँ हूँ वेदवाणी। समस्त मन कुशल हो सुखी हूँ यह कही मोर वक्तव्य शेष करुच्ची। समस्त को प्रणाम। हस्त क्या